ମଧ୍ୟାହ୍ନ ଭୋଜନ ଖାଇ 68 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ଘଟଣା। ଏହି ଘଟଣାରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କଲେ ବ୍ଲକ ଶିକ୍ଷା ଅଧିକାରୀ। କିଛି ଦିନ ପୂର୍ବରୁ ଟିଟଲାଗଡ଼ ଥାନା ମୁରିବାହାଲ ବ୍ଲକ ଡେଙ୍ଗପତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇ ଗୁରୁତର ହୋଇଥିଲେ। ତୁରନ୍ତ ସେମାନଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମଧ୍ୟାହ୍ନ ଭୋଜନ ରୋଷେଇ ସମୟରେ ଲୁଣ ବଦଳରେ ସର୍ଫ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଆଜି ଏହି ଘଟଣାରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଗୀତା ମହାଡ଼ିଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ପାଚିକାମାନଙ୍କୁ ତାଙ୍କ କାର୍ଯ୍ୟରୁ ହଟାଇବାକୁ ସ୍କୁଲ କମିଟିକୁ ଅନୁରୋଧ କରାଯାଇଥିବା ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ ପରିହାରୀ ସୂଚନା ଦେଇଛନ୍ତି। ଯିଏ ଦାୟିତ୍ୱରେ ଥିଲେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଦାୟିତ୍ୱରୁ ସସ୍ପେଣ୍ଡ କରାଯାଇଛି। ଆଉ ଯେତେବେଳେ ଆପଣଙ୍କର ଯେ ପାଚିକା ମାନେ ଅଛନ୍ ଯେହେତୁ ତାଙ୍କ ନିଯୁକ୍ତିଟା ଆପଣଙ୍କର ବିଦ୍ୟାଳୟ ପରିଚାଳନା କମିଟି କରିଛି, ପରିଚାଳନା କମିଟି ଅନୁରୋଧ କରିଛନ୍ତି ସେମାନଙ୍କୁ କାର୍ଯ୍ୟରୁ ନିବୃତ୍ତ କରିକିନା ଅଲଗା ମାନଙ୍କୁ ଦିଆଯିବ ବୋଲି ତାଙ୍କୁ ଜଣେଇଛୁ। ଗୀତା ମହାଡ଼ିକ। ବ୍ୟୁରୋ ରିପୋର୍ଟ, କଣ୍ଟାବାଞ୍ଜି ଟିଭି।